ବିଶ୍ୱାସ ତ ମୁଁ ବି କରିପାରୁନାହିଁ। ବିଶ୍ୱାସ ତ ମୋତେ ଜମାରୁ ବିଶ୍ୱାସ ନାହିଁ, ସେ ଯେମିତି ସମ୍ଭାଳୁଥିଲା ସମସ୍ତଙ୍କୁ ସେ ଏମିତି କରିବ ବୋଲି ମୁଁ ତ କେବେ ବି ଭାବିପାରୁନାହିଁ। ଆଉ ତଦନ୍ତ ପାଇଁ ତ ସେ ହିଁ ମୋତେ ମନା କରିଦେଲା, ବାବା ମୁଁ ତଦନ୍ତ ହେଲେ ମୋର ଆତ୍ମାର ସଦ୍ଗତି ହେବ ନାହିଁ ଆତ୍ମାର, ତେଣୁ ମୁଁ ଆଉ ଉପରକୁ ଗୋଟେ ଷ୍ଟେପ୍ ବି ନେଇକିରି କାହାକୁ କହିପାରିବି ନାହିଁ ତଦନ୍ତ କର ବୋଲି। ପୋଲିସ୍ ତଦନ୍ତ କରୁଛି, ପୋଲିସ ଯଦି ପୋଲିସ ବାଟେ ତାଙ୍କର କରୁଛନ୍ତି, ପୋଲିସ ବି ମୋତେ ବହୁତ ସହଯୋଗ କରିଛନ୍ତି, ସାର୍ମାନେ ଡକ୍ଟର ସାର୍ମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ ମୋତେ ଆଉ ଇନକ୍ୱାରି ପାଇଁ ମୋର ଝିଅ ମନା କରୁଛି ମାନେ ମୁଁ ଆଉ କରିପାରିବି ନାହିଁ, ମୁଁ ଚାହୁଁନାହିଁ। ଘଟଣା ତ କିଛି ନାହିଁ, ତା ଆଗ ଦିନ ସେ ଗଲା କୋରାପୁଟ ପଠାଇଲି, ସେ ସ୍କୁଲ ତରଫରୁ ଯାଇଥିଲା ପିଲାଙ୍କୁ ନେଇକିରି, ପିଲାଙ୍କୁ ସେଠି ମୁଁ ନେଇକିରି ଉମରକୋଟ ଆସିକିରି ବସ୍ଷ୍ଟାଣ୍ଡ ରହିଲା ଗାଡ଼ି, ମୁଁ ନେଇକିରି ଝିଅକୁ ଛାଡ଼ିଲି ବସ୍ଷ୍ଟାଣ୍ଡରେ, ଝିଅମାନେ ବସିଥିଲେ ଗାଡ଼ିରେ, ଝିଅମାନେ କହିଲେ ମୋର ବାପା ଆସିଛି ସମସ୍ତେ ନମସ୍କାର କର, ଆସିକିରି ଝିଅମାନେ ମୋତେ ସବୁ ଗୋଡ଼ ଛୁଇଁକିରି ନମସ୍କାର ହେଲେ, ହେଲା ପରେ ସେମାନେ ପଳାଇଲେ। ତାପରେ ମୁଁ ଘରକୁ ଆସିଲି, ଘରକୁ ଆସିଲା ପରେ ସେ ଠିକ୍ ମୁଁ ଟାଇମ୍ ଅନୁସାରେ ଫୋନ୍ କଲି କୋରାପୁଟ ପହଞ୍ଚିଲୁ କି ନାହିଁ, ସେ କହିଲେ ହଁ ବାବା ଜଷ୍ଟ ପହଞ୍ଚିଛି, ଆଉ ତୁମେ ଚିନ୍ତା କର ନାହିଁ, ମୁଁ ମୋର କାମ କରିକି ଟାଇମଲି ମୁଁ ପଳାଇ ଆସିବି। ତାପରେ ସେ ଫେରିଲା ବେଳକୁ ମୁଁ ଫୋନ୍ କଲି, ବାପା ମୁଁ ପାପଡ଼ାହାଣ୍ଡି ପଳାଇ ଆସିଲି, ଆଉ ଅଳ୍ପ ସମୟ ଲାଗିବ ଉମରକୋଟ ପଳାଇ ଆସିବି। ତାପରେ ସେ ସାଙ୍ଗ ଘରକୁ ଗଲା, ଆସିକିରି ଉମରକୋଟ ଆସିଲା ପରେ ମୁଁ ଫୋନ୍ କଲି କେଉଁଠି ଆସିଲି ନା ପହଞ୍ଚିଗଲି ବାବା, ମୋତେ ଟିକେ ଏକ ଲାଗିଲା, ଏକ ଯିବି, ତେଣୁ ସାଙ୍ଗ ଘରକୁ ଗଲି, ମୁଁ ଏବେ ପଳାଇ ଆସୁଛି। ବାସ୍ 10-15 ମିନିଟ୍ ଭିତରେ ସେ ତା ସାଙ୍ଗର ସ୍କୁଟି ଧରିକିରି ଘରକୁ ପଳାଇ ଆସିଲା, ଆସିକିରି ରାତିରେ ମୋତେ କହିଲେ ବାବା 2000 ଟଙ୍କା ନିଅ, ମୋ ଆକାଉଣ୍ଟରେ ଛାଡ଼ିଦିଅ, ଜଣକୁ ପଠାଇବାର ଅଛି। ମୁଁ କହିଲି ବାବା ଯିଏ ତୋର ମୋବାଇଲ ଦେଖ ତ ନେଟ୍ ଅଛି କି ନାହିଁ, ସେ କହିଲେ ବାବା ହଁ ନେଟ୍ ନାହିଁ, ପରେ ଛାଡ଼ିବୁ। ତାପରେ ପାନ୍ତିଆକୁ ମୁଁ ତା ଆକାଉଣ୍ଟରେ ପଇସା ଛାଡ଼ିଦେଲି, ଆଉ ସକାଳେ ମୋ ସହିତ ମୋର ସାଙ୍ଗରେ ତାର କୌଣସି କଥାବାର୍ତ୍ତା ହେଇନି, ଟିଫିନ୍ ଆଣିଲି କହିଲି, ଟିଫିନ୍ ଖାଇଦେ କହିକିରି ମୁଁ ପଳାଇଲି ଉପରକୁ ଛାତକୁ, ମୋର କାମ କଲି। କଲା ପରେ 12 ଘଣ୍ଟେ ବେଳକୁ ଯାଇକିରି ମୋର ପିଉସୀକୁ ଡାକିଲି, ପିଉସୀ ଆସିକିରି ତାକୁ ଟିଫିନ୍ ଦେବାକୁ ଗଲାରୁ ଆମେ ଏଇ ଘଟଣା ଦେଖିଲୁ। ସାନ ଭଉଣୀ ଶୁକ୍ରବାର ତାକୁ ରାତିରେ ଫୋନ୍ କରିଥିଲି, ମୁଁ ଶୁକ୍ରବାର କେତେବେଳେ ଖରାବେଳେ ନା କେତେବେଳେ ମୁଁ ତାକୁ ମେସେଜ୍ କଲି ହ୍ୱାଟ୍ସଆପ୍ରେ, ଷ୍ଟାଟସ୍ ଦେଖି ସେ ତାର ପିଲାମାନଙ୍କୁ ଧରିକି ଫଟୋ ଛାଡ଼ିଥିଲା, କୋରାପୁଟ ଯାଇଥିଲା ବୋଲି। ମୁଁ ଭାବିଲି କି ଜୟପୁର ଯାଇଥିଲା ମେ ବି ହେଇପାରେ, ତ ସେ କୋରାପୁଟ ଯାଇଥିଲା, କହିଲା କୋରାପୁଟ ଆସିଛି ଖେଳ ଅଛି। ତା'ପରେ ସେ ରାତିରେ ଫେରିଲା ବେଳକୁ କଲ୍ କଲି, କଲ୍ କରିକି ପଚାରିଲି ଖାଇଲୁ କି ନାହିଁ, ଶୋଇଲୁ କି ନାହିଁ, କହିଲେ ହଁ ଶୋଇଲି। ତ ମନ ବି କିଛି ଖରାପ ନଥିଲା, ଟାୟାର୍ଡ଼ ହେଇଯାଇଥିଲା। ତାର ତ ସବୁ ସାଙ୍ଗମାନେ ବହୁତ ଭଲ, ସେମିତି ସନ୍ଦେହ କରିବା କିନ୍ତୁ କିଛି ଇଏ ରିଜନ୍ ବି ନାହିଁ ଯେ ସନ୍ଦେହ କରିବି କାହାକୁ। ଆପଣ ଚାହିଁଲେ ସମସ୍ତଙ୍କୁ ପଚାରି ବି ପାରନ୍ତି, ଗାଁରେ ସହରରେ ସମସ୍ତଙ୍କୁ ଏ ଟୁ ଜେଡ୍ ପଚାରି ପାରନ୍ତି ଯେ ସେ କେମିତି କ'ଣ କ'ଣ ଯାଇବି, ସେ ତ ସବୁ କିଛି ଲେଖିଦେଇଛି ଯେ ଚାହୁଁନି ବୋଲି। ମୁଁ ତ ଏମିତି ତାକୁ ରାତିରେ ବି ଡାକୁଛୁ, ଏ କ'ଣ ପାଇଁ ଏମିତି କହିଲୁ ମୋତେ, ନା ଆସିକି କହିଯା, ସେ ତ ଆସୁନି ବି, ଲେଖିଦେଇଛି ତ କ'ଣ ସିଏ ନାଇଁ, ସେ ଥିଲେ ମୁଁ ସବୁ କିଛି କରିଦିଅନ୍ତି କି କ'ଣ। ତାକୁ ସେମିତି ହେଲେ ତାକୁ ଧରିକି ମୁଁ କିଛି ନା କିଛି ଗୋଟେ କରିଦେଇଥାନ୍ତି, ସେ ନାଇଁ ଆଉ ତାକୁ ଆଉ ସେ କାହାକୁ କହୁଛି କ'ଣ କରିବି, ସେ କିଏ ବି ମୁଁ ବି ଜାଣିନି କ'ଣ ପାଇ ହେଇଛି, କହିବି ପାରିବିନି ସେମିତି ନାହିଁ। ଆପଣ ଚାହିଁଲେ ତାର ସବୁ ସାଙ୍ଗମାନଙ୍କୁ ପଚାରନ୍ତି, ପରିବାର ଆପଣମାନେ ତ ଜାଣିଥିବେ, ଆଜିକାଲି ସାଙ୍ଗମାନେ ଯେତିକି ଜାଣିବେ ପରିବାର ଲୋକମାନେ ସେତିକି ଜାଣିବେନି ଯେ ପିଲାଟା କେମିତିଆ। ନାଇଁ ଆମର କେବେ ବି ଭାଇ ଭଉଣୀ ସେମିତି କେବେ ବି ଝଗଡ଼ା ହଉନୁ, ସବୁ ତ ବାହାରେ ବାହାରେ ରହିଲୁ।